କୃଷି ବହୁଲ ଜିଲ୍ଲା ସୁବର୍ଣ୍ଣପୁର ଇହାଦେ ତକ ଠିକ୍ସେ ଜଳସେଚନ ବ୍ୟବସ୍ଥା ହେଇନିପାରିଲା, ଯାହା ଲାଗି ଇନର୍ ଚାଷୀମାନେ ବର୍ଷାକେ ଚାତକ ପକ୍ଷୀବାଗେ ଟାକିଥିସନ୍। ଚାଷୀମାନେ ମହାନଦୀଥି ବ୍ୟାରେଜ୍ କରବାକେ ବାର ବାର ଦାବି କରବାନୁ 2017 ବ୍ୟାରେଜ୍ ବନାବାକେ ଘୋଷଣା କଲେ ରାଜ୍ୟ ସରକାର। କାମ ତ ମୂଳ ହେଇନିପାରିଲା, ହେଲେ ଶାସକ ଦଳର ମନ୍ତ୍ରୀ ଭଗବାନଙ୍କର ନାଁ ନେଇକି ପାର ହେବାକେ ଚେଷ୍ଟା କରୁଛନ୍। ଯଦି ଭଗବାନ ଚାହିଁବେ ହେବା ବୋଲିକିନା କହୁଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଖୁନି ବର୍ଷ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା, ସେସ୍କେ ଶାସକ ଦଳର ଭରସା ମା ସୁରେଶ୍ୱରୀ ଆର୍ ବାବା ରାମେଶ୍ୱର। ଯଦି ଭଗବାନ ଭରସା କାଣ କରୁଛନ୍ ଜିଲ୍ଲାର ନେତା ମନ୍ତ୍ରୀ, ଆର୍ କେତେ ଦିନ ଏନ୍ତା ଲୋକଙ୍କୁ ଭକୁଆ ବନାବେ ରାଜ୍ୟ ସରକାର। ପହିଲା ଟିକେ ଶୁଣିନେଉ ସୁବର୍ଣ୍ଣ ଲୋକ ମହୋତ୍ସବଟି ଜଳସେଚନ ବ୍ୟବସ୍ଥାକେ ନେଇକିନା କାଣ କହିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମା ସୁରେଶ୍ୱରୀ ପ୍ରଭୁ ରାମେଶ୍ୱରଙ୍କ ଦୟାରୁ ଯଦି ବେରେଇଟା ଆମର ଶୀଘ୍ର ହେଇଗଲା, ଡାଲୁଆ ଚାଷ ପୁରା ଭାବେ ବୀର ମହାରାଜପୁର ଲୁଣ୍ଡା ହେବା ମେଗା ପଏଣ୍ଟ 7 ନିର୍ମାଣଧୀନ ଅଛେ। ଆମର ସୋନପୁରରେ 4 ସରିଛେ, ଆଉ 4 ପ୍ରସ୍ତାବ ଅଛେ ତରଭା ଅଞ୍ଚଳ, ସୋନପୁର ଅଞ୍ଚଳ ଏବଂ ସବୁ ଅଞ୍ଚଳରେ। କୃଷି ବହୁଲ ଜିଲ୍ଲା ସୁବର୍ଣ୍ଣପୁର ଇହାଦେ ତକ ଠିକ୍ସେ ଜଳସେଚନ ବ୍ୟବସ୍ଥା ହେଇନିପାରିଲା, ଯାହା ଲାଗି ଇନର ଚାଷୀମାନେ ବର୍ଷାକେ ଚାତକ ପକ୍ଷୀବାଗି ଟାକିଥିସନ୍। ଚାଷୀମାନେ ମହାନଦୀଥି ବ୍ୟାରେଜ୍ କରବାକେ ବାର ବାର ଦାବି କରବାନୁ ସୁବର୍ଣ୍ଣପୁର ଜିଲ୍ଲାର ଗୋଧନେଶ୍ୱର ଆର୍ ବୌଦ୍ଧ ଜିଲ୍ଲାର ଖଇରମାଲନେ 2 ବ୍ୟାରେଜ୍ ବନାବାକେ 2017 ଘୋଷଣା କଲେ ରାଜ୍ୟ ସରକାର। ହେଲେ ବଛର ଉତାରୁ ବଛର ଯାଉଛେ, କାମ ବିଲକୁଲ ମୂଲ ନାଇଁ ହେବାର। ଖାଲି DPRରେ ପ୍ରକଳ୍ପ ରହିଥିବାର ବେଲ୍କେ ଏବେ ତ ପ୍ରଶାସନିକ ଅନୁମୋଦନ ମିଳିନିପାରିଲା, ସିଆଡ଼େ ଯେ ଶାସକ ଦଳର ମନ୍ତ୍ରୀ ଭଗବାନଙ୍କ ନାଁ ନେଇକି ପାର ହେବାକେ ଚେଷ୍ଟା କରୁଛନ୍। ଯଦି ଭଗବାନ ଚାହିଁବେ ବ୍ୟାରେଜ୍ ହେବା ବୋଲିକିନା କହୁଛନ୍ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସୋନପୁର ଜିଲ୍ଲାରେ ଜଳସେଚନ କୌଣସି ପ୍ରକାର ସୁବିଧା ନାଇଁନ, ଜିଲ୍ଲାବାସୀ ସବୁବେଳେ ହଇରାଣ ହେଉଛନ୍। ଏବଂ ଆମେ ଆଜି ନୁହେଁ, ଦୀର୍ଘଦିନ ହେଲା ଆମର ମହାନଦୀ ଉପରେ 3 ବ୍ୟାରେଜ୍ କରିବାର ଲାଗି ଡିମାଣ୍ଡ କରି ଆସୁଛୁଁ। ଆମେ ବହୁତ ଦିନରୁ ପ୍ରତୀକ୍ଷା କରିକିରି ଅପେକ୍ଷା କରିକିରି ରହିଛୁଁ, ସରକାର ଘୋଷଣା ପରେ ଘୋଷଣା କରୁଛନ୍ କିନ୍ତୁ କାର୍ଯ୍ୟକାରୀ ନାଇଁ ହେଇପାରବାକେ କେନ୍ ସେଇଟା। ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାନ, ସେ କହୁଛନ୍ ଆମର DPR ହେଇଯାଇଛେ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଲାଗି ବାକି ଅଛେ, ସରକାର କାର ଚାଲିଛେ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କିଏ ଦେବା ଏଇଟା ସମସ୍ତେ ଜାଣିଛନ୍। ତ ସେଥିର୍ଲାଗି ଯେତ୍କି ନିର୍ବାଚନ ପାଖେ ଆସି ନବୀନ ବାବୁ ଆଉ ତାଙ୍କର ସରକାର ଗୋଟେ ଗୋଟେ ମିଛ ପ୍ରହସନ, ଗୋଟେ ଗୋଟେ ମିଛ ଯୋଜନା, ମିଛ ପ୍ରକଳ୍ପ ଲୋକଙ୍କୁ ଦେଇକିରି ଭୋଟ ନେବାର ଚେଷ୍ଟା କରି ଆସିଛନ୍। ମା ସୁରେଶ୍ୱରୀ ପ୍ରଭୁ ରାମେଶ୍ୱରଙ୍କ ଦୟାରୁ ଯଦି ବେରେଇଟା ଆମର ଶୀଘ୍ର ହେଇଗଲା, ଡାଲୁଆ ଚାଷ ପୁରା ଭାବେ ବୀର ମହାରାଜପୁର ଲୁଣ୍ଡା ହେବା ମେଗା ପଏଣ୍ଟ 7 ନିର୍ମାଣଧୀନ ଅଛେ। ଆମର ସୋନପୁରରେ 4 ସରିଛେ, ଆଉ 4 ପ୍ରସ୍ତାବ ଅଛେ ତରଭା ଅଞ୍ଚଳ, ସୋନପୁର ଅଞ୍ଚଳ ଏବଂ ସବୁ ଅଞ୍ଚଳରେ। 2 ପ୍ରକଳ୍ପ ଲାଗି ଜଳସମ୍ପଦ ବିଭାଗ ଆଡ଼ୁ ବ୍ୟୟ ଅଟକଲ ପ୍ରସ୍ତାବ ହେଇଛି। ଖଇରମାଲ ଲାଗି 924.59 କୋଟି ଆରୟ ଗୋଧନେଶ୍ୱର ଲାଗି 1024.81 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲେ ବିଲ୍ କାମର ନାମ ନିଶାନ ନାଇଁନ। ସିଆଡ଼େ ନିର୍ବାଚନ ସମୟ ଆଇଲେ ଘୋଷଣା ହେଉଛି, ସରିଲେ କାଇଁ ଯେ କାମେ ନେଇ ଲାଗବାର ବୋଲି ପ୍ରଶ୍ନ କରିଛନ୍ ବୁଦ୍ଧିଜୀବୀ। ସରକାର ଏଇଟା ଧୂଆଁବାଣ ଗୋଟେ ଏଇଟା କରୁଛନ୍, ଆର ଆସନ୍ତା ନିର୍ବାଚନକେ ଦେଖିକିରି ଇ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବୁ ବୋଲିକରି ଏଇଟା ଗୋଟେ ଭୂଆଁ ବୁଲଉଛନ୍। ଏଇଟା DPFP କିଛି ନାହିଁ, ଏଇଟା ସରକାରଙ୍କର ଗୋଟେ ଲୋକଙ୍କୁ ଭୂଆଁ ବୁଲେଇବା ଆଉ ଆଗାମୀ ନିର୍ବାଚନ ଦେଖିକିରି ଏଇଟା ଗୋଟେ ଧୂଆଁବାଣ। ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା, ବର୍ଷାର ପରିମାଣ ଠିକ୍ ହିସାବରେ ନାଇଁ ହେବାରୁ ଯଦି ବ୍ୟାରେଜ୍ଟା ହେତା ତାହେଲେ ପାଣିକେ ସଞ୍ଚିକି ରଖାଯାଏତା, ତାହେଲେ ଚାଷୀମାନେ ବହୁତ ଉପକୃତ ହେତେ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ ହସି ଉଠତେ। ମନ୍ତ୍ରୀ କହୁଛନ୍ ଯଦି ଭଗବାନ ଚାହିଁବେ ବ୍ୟାରେଜ୍ ହେବା, ତାହେଲେ ଶାସନ ଗାଦିରେ କାଇଁ ଯେ ପଇଚନି ମାନେ ମହାନଦୀଥି କେବେ ବନା ହେବା ବ୍ୟାରେଜ୍, ଆର୍ କେତେ ଦିନ ଏନ୍ତା ଠକି ଚାଲିଥିବେ ରାଜ୍ୟ ସରକାର। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।